ତାକୁ ପୁଣି ଫେରିଲା କରୋନା। ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନରେ 12 ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ହଷ୍ଟେଲରେ ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। ସମ୍ପୃକ୍ତ କଲେଜର ହଷ୍ଟେଲରେ ପ୍ରାୟ 80 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ଗତକାଲି 50 ଜଣଙ୍କ ସାମ୍ପଲ ପରୀକ୍ଷା କରାଯାଇଥିଲା। ତେବେ ସେମାନଙ୍କ ମଧ୍ୟରୁ ଗତକାଲି 12 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ବାକି ଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ସାମ୍ପଲ ସଂଗ୍ରହ କରାଯିବ। ତେବେ ସିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏ ବାବଦରେ ଆଲୋଚନା କରିବା କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ିଛନ୍ତି। ବିଶ୍ୱଜିତ, ଯଦି କହିବା କି ପୁଣି ଥରେ କରୋନା ଗ୍ରାଫ ଉପରମୁହାଁ ହୋଇଛି, କୋଟି ନା କୋଟି ଏ ଖବର ସମସ୍ତଙ୍କୁ ଭୟଭୀତ କରାଉଛି। ଏ ସବୁ ଭିତରେ କଟକରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ଘରୋଇ ଶିକ୍ଷାନୁଷ୍ଠାନରୁ 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହେଲେ, ଏ ବାବଦରେ ଅଧିକ ସୂଚନା କ'ଣ ଦେବା ପାଇଁ ଚାହିଁବେ? ନିଶ୍ଚୟ, ଦେଖନ୍ତୁ, ଗତ 2 ଦିନ ତଳେ ଦେଖିବା କଟକ ସହରରୁ 2 ବା 3 ମାକ୍ସିମମ ବାହାରୁଥିଲେ ପଜିଟିଭ ସଂଖ୍ୟା, କିନ୍ତୁ ଆଜି ଦେଖିବାକୁ ମିଳିଛି ଗୋଟେ ଘରୋଇ କଲେଜ ଯାହା ଲିଙ୍କ ରୋଡ଼ରେ ରହିଛି ସେଠାରେ ପାଖାପାଖି 12 ଜଣଙ୍କର ପଜିଟିଭ ଏକାଥରକେ ଚିହ୍ନଟ ହୋଇଛି ଏବଂ ସମସ୍ତଙ୍କୁ ଏବେ ଆଇସୋଲେସନ ରଖାଯାଇଛି, ହଷ୍ଟେଲର ଆଇସୋଲେସନ ୱାର୍ଡ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ସିଏମ୍ସି ଅଧିକାରୀମାନେ ପହଞ୍ଚିବେ, ସମସ୍ତଙ୍କର ସାମ୍ପଲ ଟେଷ୍ଟ କରାଯିବ। କାରଣ ଯଦି ସେ କହିବା ଯୋଉ କଲେଜଟିରେ 80 ଜଣ ପିଲା ଅଛନ୍ତି, ପାଖାପାଖି କାଲି 50 ଜଣ ସାମ୍ପଲ ଟେଷ୍ଟ ପାଇଁ ଯାଇଥିଲା, ତା ଦେହରୁ 12 ଜଣଙ୍କ ପଜିଟିଭ ଆସିଛି ଏବଂ ଆଉ କେଉଁମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ, ତାଙ୍କ ସଂପର୍କରେ କେଉଁମାନେ ଆସିଥିଲେ ସମସ୍ତଙ୍କ ପାଇଁ କରାଯିବ। ଯେହେତୁ ଗୋଟିଏ କଲେଜ ପିଲା ଗୋଟିଏ ହଷ୍ଟେଲ ପିଲା ସେମାନେ, ତେବେ ସମସ୍ତଙ୍କ ସାମ୍ପଲ ଟେଷ୍ଟ କରାଯିବ ଏବଂ ଆଜି ସିଏମ୍ସି ଅଧିକାରୀମାନେ କିଛି ସମୟ ପରେ ସେ ହଷ୍ଟେଲରେ ପହଞ୍ଚିବେ ଏବଂ ସମସ୍ତଙ୍କ ସାମ୍ପଲ ଟେଷ୍ଟ କରାଯିବ। ଗୋଟେ ବଡ କଥା ହେଉଛି ଯେତେବେଳେ କଟକରେ କିଛି ଦିନ ହେବ 1-2 ସଂଖ୍ୟା ହଉଥିଲା, କିନ୍ତୁ ଏବେ ଯଦି ଦେଖିବା 2 ଅଙ୍କରେ ପହଞ୍ଚି ପାଖାପାଖି 12 ପଜିଟିଭ ଚିହ୍ନଟ ହୋଇଛି, ନିଶ୍ଚିତ ଭାବରେ କରୋନା ଗୋଟିଏ ପ୍ରକାର ଉପରମୁହାଁ ହେଉଛି ପୁଣି କହିବାକୁ ଗଲେ। ଆଉ ଏବଂ ଯଦି କହିବା କଣ୍ଟାକ୍ଟ ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଯଦି କହିବା ପୁଣି କଡ଼ାକଡ଼ି କରାଯିବ କଟକ ସହର, ଯେହେତୁ ଏତେ ସଂଖ୍ୟାର ପଜିଟିଭ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। କିନ୍ତୁ ବଡ କଥା, ଯୋଉ ପିଲାମାନେ ରହିଥିଲେ ଯୋଉ ହଷ୍ଟେଲରେ, ସିଏ ଆଉ କେଉଁ ଆଡ଼େ ଯାଇଥିଲେ କି, ସେ ସବୁକୁ ନେଇକି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରିବ ବୋଲି ସିଏମ୍ସି ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ନିହାତି ଭାବରେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ। କଟକ ପ୍ରତିନିଧି ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ। ମୁଁ ସେ ଯାହା କହୁଥିଲେ ଯେ ଯେଉଁଭଳି ଭାବେ 12 ଜଣ ସହରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି, ତେବେ କିଭଳି ଭାବେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେ ପ୍ରକୃତରେ ସେମାନେ ସେହି ହଷ୍ଟେଲରେ ହିଁ ରହୁଥିଲେ ନା ଅଲଗା କାହା ସହିତ ତାଙ୍କର ଲିଙ୍କ ରହିଛି ଏବଂ ଅନ୍ୟ କେଉଁ ସ୍ଥାନକୁ ଯାଇଥିଲେ, ହଠାତ୍ ଏଭଳି ଚିତ୍ର ସାମ୍ନାକୁ ଆସିବା ଏବଂ 12 ଜଣ ଛାତ୍ରଛାତ୍ରୀ ପଜିଟିଭ ବାହାରିବା ନିହାତି ଭାବରେ ଯିଏ ରହିଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହା ସହିତ ପୁରା ଓଡ଼ିଶାବାସୀଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି।